ସୌମ୍ୟଙ୍କ ପରେ ଭର୍ତ୍ତୃହରି ନା ନ ନେଇ ସିଧା 5G ସଚିବଙ୍କୁ ସାଧିଲେ ନିଶାନା। କହିଲେ ସାମନ୍ତମାନେ ଚଳାଇଛନ୍ତି ଏକ ଛତ୍ରବାଦୀ ଶାସନ। ପରାଦିଆ ବଞ୍ଚ ବାହାରେ ଥିବା ଅସଂଖ୍ୟ ଲୋକେ ବ୍ୟବସ୍ଥାକୁ ଉପାଡ଼ି ଫୋପାଡ଼ିବେ। କିଛିଦିନ ତଳେ ସୌମ୍ୟଙ୍କ ହାଲଚାଲ ରାଜ୍ୟ ରାଜନୀତିରେ କରିଥିଲା ହଲଚଲ, ଆଉ ଏବେ ଭର୍ତ୍ତୃହରିଙ୍କ ଧ୍ୱନି ପ୍ରତିଧ୍ୱନି ଆଣିଛି ଭୂକମ୍ପ। ବିଜେଡିର ବାବୁକରଣକୁ ନେଇ ବରିଷ୍ଠ ଖପା। ଦଳରେ ବଢ଼ୁଥିବା ବାବୁଙ୍କ ପ୍ରଭୁତ୍ୱକୁ ସହଜେ ଗ୍ରହଣ କରିପାରୁନାହାନ୍ତି ଜନପ୍ରତିନିଧି। ଅସମ୍ମାନିତ ହେଉଛନ୍ତି ନେତା, ବଢ଼ି ଚାଲିଛି ବାବୁଙ୍କ ରାଜୁତି। ବାବୁତନ୍ତ୍ରର ରୂପ ନେଇଛି ଗଣତନ୍ତ୍ର ବୋଲି ହୋଇ ଆସୁଛି ଅଭିଯୋଗ। ଆମେ ଅନେକ ସମୟରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରୁନାହୁଁ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ଲୋକପ୍ରତିନିଧି ବଡ଼ ନା ପ୍ରଶାସନରେ କାମ କରୁଥିବା ବ୍ୟକ୍ତିଟି ବଡ଼। ଅନେକ ସମୟରେ କିଛି କିଛି ପ୍ରଶାସକ ଭାବୁଛନ୍ତି ସେମାନେ ଲୋକପ୍ରତିନିଧିଠାରୁ ଅଧିକ, ମୁଁ ତାହାର ସମର୍ଥନ କରେ ନାହିଁ। ଆମେ ଯେତେବେଳେ ଫକୀରମୋହନଙ୍କର ଉପନ୍ୟାସ ହଉ ଗଳ୍ପ ହଉ ତାଙ୍କ ଚରିତ୍ରଗୁଡ଼ିକ ଆଖି ଆଗକୁ ଆସିଯାଉଛି, ଆମେ କ'ଣ କେତେବେଳେ ଆଖି ବନ୍ଦ କରି କିମ୍ବା ଆଖି ଖୋଲି ଆମ ସାମ୍ନାରେ ସେଇଭଳି ଚରିତ୍ରମାନଙ୍କୁ ଦେଖୁନାହାନ୍ତି? ସେଇଭଳି ମଙ୍ଗରାଜମାନେ ବୁଲୁନାହାନ୍ତି? ସୌମ୍ୟଙ୍କ ପରେ ଭର୍ତ୍ତୃହରି ମାରିଛନ୍ତି ତେରେଛା ବାଣ। ନିଜ ନିଜ ସମ୍ପାଦକୀୟରେ ଉଭୟ ଖୋଲି ଦେଇଛନ୍ତି ସରକାରୀ ବ୍ୟବସ୍ଥାର ପୋଲ। ସାମନ୍ତମାନଙ୍କ ଏକଛତ୍ରବାଦ ବିଷୟରେ ଲେଖି ଖୋଦ ଶାସକ ଦଳକୁ ବିନ୍ଧିଛନ୍ତି ସର। ବରିଷ୍ଠ ଉପସଭାପତିମାନଙ୍କ ସମ୍ପାଦକୀୟକୁ ନେଇ ଶଙ୍ଖ ଶିବିରରେ ହଇଚଇ। ଠିକ୍ ସୌମ୍ୟଙ୍କ ଶୈଳୀରେ ଭର୍ତ୍ତୃହରି ବି ଲେଖିଛନ୍ତି ଏକଛତ୍ରବାଦୀ ସାମନ୍ତମାନେ ଏକାତ ବିଚାର ପୋଷଣ କରୁଥିବା ନେତା ଓ ବାବୁମାନେ ଏବେ ଆମ ଗଣରେ ବିଚରଣ କରୁଛନ୍ତି। ମଞ୍ଚ ବାନ୍ଧି ସଂଗୃହୀତ ଲୋକଙ୍କ ସାମ୍ନାରେ ନିଜର ବଦାନ୍ୟତା ଓ ଲୋକପ୍ରିୟତାକୁ ପ୍ରଦର୍ଶିତ କରୁଛନ୍ତି। ଯୋଜନା କେବଳ ଘୋଷଣା କରୁନାହାନ୍ତି, ବରଂ ଅର୍ଥ ମଞ୍ଜୁର ହେଲା ବୋଲି ବି କହୁଛନ୍ତି। ସେପରି ସେ ଆହୁରି ଲେଖିଛନ୍ତି ଏଥିରେ ବଜେଟ୍ ଅର୍ଥ ଥିବ ନିଶ୍ଚୟ। ଗଣତନ୍ତ୍ରର ଏ ନବୀନ ରୂପାନ୍ତରଣରେ ଲୋକେ ଆଜି ଯଦିଓ ଖୁସି ଅଛନ୍ତି ବୋଲି ଜଣାଯାଉଛି, ତଥାପି ମୁଁ କହିବି ସେ ପରାଦିଆ ମଞ୍ଚ ବାହାରେ ଆହୁରି ଅସଂଖ୍ୟ ଲୋକ ଅଛନ୍ତି ଯିଏକି ସୁଯୋଗ ପାଇଲେ ଏ ବ୍ୟବସ୍ଥାକୁ ଉପାଡ଼ି ଫୋପାଡ଼ି ଦେବେ। ତେବେ ଯାହା ଲେଖାଯାଇଛି ତାହା ସମ୍ପୂର୍ଣ୍ଣ ଠିକ୍ ବୋଲି ବିରୋଧୀ କହିଥିବା ବେଳେ ବିଜେଡି ନେତା ଭର୍ତ୍ତୃହରିଙ୍କୁ କଟାକ୍ଷ କରି କହିଛନ୍ତି ବୁଦ୍ଧିଜୀବୀଙ୍କ ଦ୍ୱାରା ଗଣତନ୍ତ୍ର ପରିଚାଳିତ ହୁଏ ନାହିଁ। ଜଣେ ସରକାରୀ ଅଧିକାରୀ ତାର ଲିମିଟେସନ ଭିତରେ ରହିବା ଦରକାର ଅଛି। ଯେଉଁମାନେ ବାସ୍ତବରେ କନସସ୍ ଅଛନ୍ତି ଏସବୁ ବାବଦରେ, ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଗଣତାନ୍ତ୍ରିକ ମୂଲ୍ୟବୋଧ ରହୁ ବୋଲି ଭାବୁଛନ୍ତି, ସେମାନେ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି, କହୁଛନ୍ତି, ଲେଖୁଛନ୍ତି, ବିଭିନ୍ନ କଥା ଆସୁଛି। ସ୍ୱାଗତ କରୁଛି। ଗୋଟେ କଥା ଯଦି ସେ କହିଲେ ଉଚିତ ଭାବରେ କହିବା ଦରକାର, ବୁଲେ ବାଙ୍କି କହିବା ଦରକାର ନାହିଁ। ଆରେ ତମେ ଯଦି କହିବ ଆରେ ପାଣ୍ଡିଆନ ସାର୍ ଦିସ୍ ଇଜ୍ ଦ ପ୍ରୋବ୍ଲେମ୍ ହ୍ୱାଟ୍ ଇଜ୍ ଦାଟ୍ ବୋଲି କହିବା ଦରକାର। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନେ ବୌଦ୍ଧିକ ଦେବାଳିଆ ହୋଇଛନ୍ତି। ମୁଁ ସେମାନଙ୍କୁ ଦୟା ଲାଗୁଛି ସେମାନଙ୍କ କଥାକୁ କିଛି କହିବା ପାଇଁ। ସେମାନେ ଡେମୋକ୍ରାସିକୁ ଭଲ କରି ବୁଝିନାହାନ୍ତି। ମୁଁ କହିବି କୌଣସି ଡେମୋକ୍ରାସିର କୌଣସି ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଉ ନାହିଁ, କୌଣସି ବୁଦ୍ଧିଜୀବୀଙ୍କ ଦ୍ୱାରା ଗଣତନ୍ତ୍ର ପରିଚାଳିତ ହୁଏ ନାହିଁ। ଗଣମାଧ୍ୟମର ସମ୍ପାଦକମାନଙ୍କ ଦ୍ୱାରା ପ୍ରଚାର ଚଳାଇ ଆସିଥିଲା ବିଜେଡି ସରକାର। ଏବେ ଖୋଦ୍ ସେହି ସମ୍ପାଦକମାନଙ୍କ ସମ୍ପାଦକୀୟ ହିଁ ବିଜେଡି ସରକାରକୁ ବିନ୍ଧିବାରେ ଲାଗିଛି। ତେବେ ଏଭଳି ବ୍ୟବସ୍ଥାର ବାବୁକରଣକୁ ନେଇ ଉଠିଥିବା ପ୍ରତିବାଦର ସ୍ୱର ଆଗକୁ କେଉଁ ରୂପ ନେଉଛି ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।